ସକାଳର ମୁଖ୍ୟ ସମ୍ବାଦ ନମ୍ବର 1। କରୋନା ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ଅର୍ଥନୀତି ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରାୟ 6,28,993 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ମାଧ୍ୟମରେ ମହାମାରୀ ଦ୍ୱାରା ପ୍ରଭାବିତ ବିଭିନ୍ନ କ୍ଷେତ୍ରର ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍କିମ୍ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 50,000 କୋଟି ଖର୍ଚ୍ଚ ହେବ। ନମ୍ବର 2। ଡିଆର୍ଡିଓ ଏବଂ ଡକ୍ଟର ରେଡ୍ଡି ଲ୍ୟାବ୍ ଦ୍ୱାରା ତିଆରି କରାଯାଇଥିବା କରୋନା ଔଷଧ 2DGର ବ୍ୟବସାୟିକ ବିକ୍ରିକୁ ଘୋଷଣା କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ଏବେ ଏହି ଔଷଧକୁ ସରକାରୀ ସହ ବେସରକାରୀ ହସ୍ପିଟାଲକୁ ବିକ୍ରି କରାଯିବ। ଏହି ଔଷଧର ଗୋଟିଏ ପାଉଚର ଦାମ 990 ଟଙ୍କା ରଖାଯାଇଛି। ନମ୍ବର 3। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ 10ଟି ଚିଠା ପ୍ରସ୍ତାବକୁ ଗୃହୀତ କରାଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ତା'ର ସଂଗଠନକୁ ସୁଦୃଢ଼ ଓ କ୍ରିୟାଶୀଳ କରିବାକୁ ପଦକ୍ଷେପ ନେଇଛି। କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରକାର ଆର୍ଥିକ ସହାୟତା ସତ୍ତ୍ୱେ ରାଜ୍ୟ ସରକାର ଅପାରଗତା ରାଜ୍ୟ ଦିନକୁ ଦିନ ବଢ଼ୁଥିବାରୁ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ନମ୍ବର 4। ଭୁବନେଶ୍ୱର କେୟାର ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ମିଳିପାରିବ। ଏଥିପାଇଁ ସ୍ଲଟ୍ ଉନ୍ମୁକ୍ତ ହୋଇଛି। ଆସନ୍ତା ମଙ୍ଗଳବାରଠୁ ଏହି ସ୍ଲଟ୍ ନିମନ୍ତେ ପଞ୍ଜୀକରଣ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏବେ ସ୍ପୁଟନିକ୍ ଭି ଟିକା ପାଇଁ 1145 ଟଙ୍କା 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ। ନମ୍ବର 5। କ୍ଷେପଣାସ୍ତ୍ର କୌଶଳରେ ଭାରତକୁ ଆଉ ଏକ ସଫଳତା ମିଳିଛି। ନୂଆ ଓ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ କରିଛି ଭାରତ। ଅଗ୍ନି ସିରିଜ୍ର ଏହି କ୍ଷେପଣାସ୍ତ୍ରକୁ ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଦିନ 10:55ରେ ପରୀକ୍ଷଣ କରାଯାଇଛି। ନମ୍ବର 6। କୋଭିଡ୍ ଗାଇଡଲାଇନ୍ସ ଅନୁସାରେ କେନ୍ଦ୍ରାପଡ଼ାରେ ରଥଯାତ୍ରା ଲାଗି ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ପହଞ୍ଚିଛି କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ। ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଦାୟର ହୋଇଛି ସ୍ପେଶାଲ ଲିଭ୍ ପିଟିସନ୍। ରଥଯାତ୍ରା ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ମଦନ ମୋହନ ପତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 7। ନୂଆ ଓ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ କରିପାରିଛି ଭାରତ। ଅଗ୍ନି ସିରିଜ୍ର ଏହି କ୍ଷେପଣାସ୍ତ୍ରକୁ ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟବୋଧ କ୍ଷମତା 1500 କିଲୋମିଟର ରହିଛି। ହାଲୁକା ଓ ଆକାରରେ ଛୋଟ ଏହି କ୍ଷେପଣାସ୍ତ୍ର 1000 କିଲୋରୁ ଅଧିକ ଓଜନର ପରମାଣୁ ବୋମା ବହନ କରିବାର କ୍ଷମତା ରଖିଛି। ନମ୍ବର 8। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ସାରା ରାଜ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଗଣଶିକ୍ଷା ବିଭାଗୀୟ ଅଧିକାରୀ କହିଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ଥରେ ପରୀକ୍ଷା ଦେଇପାରିବେ। ନମ୍ବର 9। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ଦାର୍ଜିଲିଂ ଗସ୍ତକୁ ନେଇ ଟିଏମ୍ସି ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ରାଜ୍ୟପାଳଙ୍କୁ ତିରସ୍କାର କରାଯାଇଥିବ। ରାଜ୍ୟପାଳ ଧନଖେଡ଼ଙ୍କୁ ଦୁର୍ନୀତିଗ୍ରସ୍ତ କହିଛନ୍ତି ଟିଏମ୍ସି କର୍ମୀ। ନିର୍ବାଚନ ପରେ ମଧ୍ୟ ହିଂସା ଲାଗି ରହିଥିବାରୁ ରାଜ୍ୟପାଳ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ସହ ସ୍ଥିତି ପରଖୁଛନ୍ତି। ନମ୍ବର 10। ନୂଆ ଆଇଟି ନିୟମ ଉପରେ ରୋକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ମାମଲା ଖାରଜ ହୋଇଯାଇଛି। ଦ ୱେୟାର, ଅଲ୍ଟ ନ୍ୟୁଜ୍, ପଏଣ୍ଟ ଆଦି କିଛି ସଂସ୍ଥା ନୂଆ ଆଇଟି ନିୟମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ନମ୍ବର 11। ଅସୁସ୍ଥ ଶ୍ରୀଜୀଉଙ୍କ ଗୋପନ ସେବାର ଗୁରୁତ୍ୱପୂର୍ଣ୍ଣ ଶ୍ରୀଅଙ୍ଗ ପିଠା ନୀତି ଆଜି ସମ୍ପନ୍ନ ହେବ। ଜ୍ୱର ରୋଗର ଉପଚାର ପାଇଁ ଶ୍ରୀ ବିଗ୍ରହଙ୍କ ଗୁପ୍ତ ସେବା କରୁଛନ୍ତି ଦଇତାପତି ସେବକ। ଶନିବାର ରାତିରେ ମହାପ୍ରଭୁଙ୍କ ଓଦା ବସ୍ତ୍ର ଫିଟିବା ପରେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପିଠା ନୀତି ସମ୍ପନ୍ନ ହେବ। ନମ୍ବର 12। ଚଳିତ ବର୍ଷ T20 ବିଶ୍ୱକପ୍ର ଆୟୋଜନ ୟୁଏରେ ହେବ। କରୋନା ସମୟରେ ଭାରତରେ ଏହି ମ୍ୟାଚ୍ ଆୟୋଜନ ନେଇ ସନ୍ଦେହ ଥିବାବେଳେ ବିସିସିଆଇ ତରଫରୁ ଆଇସିସିକୁ ସୂଚନା ଦିଆଯାଇଛି। T20 ବିଶ୍ୱକପ୍ ଅକ୍ଟୋବର କିମ୍ବା ନଭେମ୍ବରରେ ଖେଳାଯିବ। T20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ରେ ବାକି ଥିବା 31ଟି ମ୍ୟାଚ୍ ମଧ୍ୟ ୟୁଏଇରେ ଖେଳାଯିବ। ନମ୍ବର 13। ପ୍ୟାରିସରେ ଅନୁଷ୍ଠିତ ୱାର୍ଲଡ କପ୍ ଷ୍ଟେଜ୍ 3ରେ ଭାରତର ତୀରନ୍ଦାଜ ଦୀପିକା କୁମାରୀ ପୁନର୍ବାର ବିଶ୍ୱର 1 ନମ୍ବର ମାନ୍ୟତା ବଜାୟ ରଖିଛନ୍ତି। 27 ବର୍ଷୀୟ ଦୀପିକା 3ଟି ତୀରଚାଳନା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ରେକର୍ଡ କରିଛନ୍ତି। ସେ ୱିମେନ୍ସ ଇଣ୍ଡିଭିଜୁଆଲ, ୱିମେନ୍ସ ଟିମ୍ ଏବଂ ୱିମେନ୍ସ ମିକ୍ସ ଟିମ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।